ସମସ୍ତେ ଜାଣିଛନ୍ତି ମୋବାଇଲ କେଉଁ ଉପାୟରେ ଆମର ଜୀବନକୁ ନିୟନ୍ତ୍ରଣ କରୁଛି ଓ ସମୟ ନଷ୍ଟ କରୁଛି, ବୁଦ୍ଧିକୁ ମଧ୍ୟ ନଷ୍ଟ କରୁଛି। ସମସ୍ତେ ଜାଣିଛନ୍ତି, କିନ୍ତୁ ମୋବାଇଲ ବ୍ୟବହାର କରିବା ବର୍ତ୍ତମାନ ସମୟରେ ଏକ ବାଧ୍ୟତାମୂଳକ ହୋଇଯାଇଛି। ବର୍ତ୍ତମାନ ସମୟରେ ସମସ୍ତ କାର୍ଯ୍ୟ ମୋବାଇଲରେ ଅନଲାଇନ୍ ମାଧ୍ୟମରେ କରାଯାଉଛି। କିନ୍ତୁ ଆପଣ ଜାଣିଛନ୍ତି କି 100% ବ୍ୟବହାର ମଧ୍ୟରୁ କେବଳ 20 to 30% ଆମର କାମରେ ଆସିଥାଏ, ବାକି କେବଳ 70 ରୁ 80% ସମୟ ନଷ୍ଟ କରିଛନ୍ତି। ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖନ୍ତୁ। ଦେଖିବା ପରେ ମୋବାଇଲକୁ କେମିତି କଣ୍ଟ୍ରୋଲ କରିବେ ତାହା ସହଜରେ ଶିଖିପାରିବେ। ମୋବାଇଲ ବ୍ୟବହାର କରିବା କୌଣସି ଅସୁବିଧା ନାହିଁ। କେବେ କିନ୍ତୁ ଭାବିଥିବେ ଯେ ଯେତେବେଳେ ନିଜେ କିଛି କାମ ପାଇଁ ନିଜର ମୋବାଇଲ ସ୍କ୍ରିନ୍ ଅନ୍ କରନ୍ତି, ସେହି କାମକୁ ଭୁଲି ଯାଇ ଅନ୍ୟ କାମରେ ଲାଗି ଯାଇଥାନ୍ତି। ସେଥିରେ 15 to 20 ମିନିଟ୍ ଟାଇମ୍ ୱେଷ୍ଟ କଲା ପରେ ବି ଜଣାପଡ଼ିନଥାଏ ମୋବାଇଲରେ ଯେଉଁ ଆପ୍ଲିକେସନ୍, ଶୋ, ନୋଟିଫିକେସନ୍ ସିଷ୍ଟମ ଓ ୟୁଜର ଇଣ୍ଟରଫେସ୍ ରହିଥାଏ। ଏଥିପାଇଁ ଏହାକୁ ଡିଜାଇନ୍ କରାଯାଇଥାଏ କି ନିଜର ଅଧିକାଂଶ ସମୟ କେମିତି ବିତାଇବେ ଏବଂ ଆପଣ ସମୟ ମଧ୍ୟ ଜାଣିପାରିବେ ନାହିଁ। ଏହି ଡିଜିଟାଲ କମ୍ପାନୀ ପଇସା କମାଇବା ପାଇଁ ସର୍ବାଧିକ ସମୟ ମୋବାଇଲରେ କେମିତି ବିତାଇବେ ଚେଷ୍ଟା କରିଥାଏ। ଏବେ ତ କେମିତି ଅଧିକ ସମୟ ମୋବାଇଲ ଚଳାଇବା ଅଭ୍ୟାସ ହୋଇଗଲାଣି। ଯଦି ମୋବାଇଲକୁ ଆଲାର୍ମ ପାଇଁ ଉଠାଇଥିବେ, ଫେସବୁକରେ 10 to 15 ମିନିଟ୍ ସମୟ ନଷ୍ଟ କରି, ଇନଷ୍ଟାଗ୍ରାମରେ 20 to 25 ମିନିଟ୍ ସମୟ ନଷ୍ଟ କରି, ହ୍ୱାଟ୍ସଆପରେ ଆସିଥିବା ମେସେଜ 35 to 36 ରିପ୍ଲାଏ ଦେଲା ପରେ ମୋବାଇଲ ସ୍କ୍ରିନ୍କୁ ବନ୍ଦ କରିଥାନ୍ତି। ଯେମିତି ନୋଟିଫିକେସନ୍ ଆସିଥାଏ, ମୋବାଇଲକୁ ପୁଣି ଥରେ ବସିବେ। ଏମିତିକା ଅଜାଣତ ଭାବରେ ଆପଣଙ୍କ ଜୀବନକୁ ନିୟନ୍ତ୍ରଣ କରୁଛି। ଏବେ ତ ବାହାରେ ଖେଳିବା ଡେଇଁବା ମଧ୍ୟ ବନ୍ଦ ହୋଇଗଲାଣି, କାରଣ ଖେଳିବା ବଦଳରେ ଅନଲାଇନ୍ ଗେମ୍ ଆସି ସାରିଲାଣି। ସାଙ୍ଗସାଥୀଙ୍କ ସାଙ୍ଗରେ ବୁଲିବା ମଧ୍ୟ ବନ୍ଦ ହୋଇଗଲାଣି। ଅଧିକ ଘଣ୍ଟା ଘଣ୍ଟା ମୋବାଇଲ ବ୍ୟବହାର କରିବା ଦ୍ୱାରା ମନେ ରଖିବାର କ୍ଷମତା ହ୍ରାସ ପାଉଛି, ପାଠ ପଢ଼ିବାରେ ମନ ଲାଗୁନି, ଆହୁରି ଅନେକ ମଧ୍ୟ କ୍ଷତି ହୋଇଥାଏ। କ'ଣ ଆପଣ ଡିଜିଟାଲ କମ୍ପାନୀର ହାତ ହେବାକୁ ଚାହୁଁଛନ୍ତି କି? ନାହିଁ ନା। ଅନ୍ୟଥା ଆପ୍ଲିକେସନ୍ ଅନଇନଷ୍ଟଲ୍ କର। ଅନ୍ୟଥା ଆପ୍ଲିକେସନ୍ ନୋଟିଫିକେସନ୍କୁ ଅଫ୍ କର, କାରଣ ନୋଟିଫିକେସନ୍ ହିଁ ଆପଣଙ୍କର ଧ୍ୟାନ ବିଭ୍ରାନ୍ତ କରୁଛି। ଯେବେ ବି ମୋବାଇଲ କିଛି କାମ ପାଇଁ ଉଠାଅ, ମୋବାଇଲ ସ୍କ୍ରିନ୍ ଅନ୍ କରିବା ପୂର୍ବରୁ ଗୋଟିଏ ଥର ଭାବ କେଉଁ କାମ ପାଇଁ ମୋବାଇଲ ବ୍ୟବହାର କରୁଛନ୍ତି। କାମ ସରିବା ପରେ ମୋବାଇଲକୁ ରଖିଦିଅନ୍ତୁ। ସବୁବେଳେ ମୋବାଇଲକୁ ସାଙ୍ଗରେ ଧରିକି ବୁଲିବା ଅଭ୍ୟାସ ଛାଡ଼ିଦିଅ। କେବଳ ଭଲ କାମରେ ବ୍ୟବହାର କର। ନଲେଜ ନେବା ପାଇଁ ବ୍ୟବହାର କର। ମୋଟିଭେସନ୍ ଶୁଣିବା ପାଇଁ ବ୍ୟବହାର କର। କୌଣସି ଜିନିଷ ଏ ଦୁନିଆରେ ଭଲ କି ଖରାପ ନୁହେଁ, ଏହା କେବଳ ଆମର ବ୍ୟବହାର ଉପରେ ନିର୍ଭର କରେ। ତେଣୁ ଆପଣ ମୋବାଇଲ ବ୍ୟବହାର କରିବା ଅଭ୍ୟାସକୁ ପରିବର୍ତ୍ତନ କରିଦିଅନ୍ତୁ। କରିଲା ପରେ ନିଜେ ଅନୁଭବ କରିବେ। ଭିଡ଼ିଓରେ ଯାହା କୁହାଯାଇଛି ତା ସହିତ ଆପଣ ଯଦି ସହମତ ହୁଅନ୍ତି, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ କ'ଣ ଶିଖିଲ ଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଥ୍ୟାଙ୍କ୍ସ ଫର ୱାଚିଂ ଦିସ୍।